ଗୁଡ୍ ମର୍ଣ୍ଣିଂ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ଭଲ ଅଛ ସବୁ? ଠିକ୍ ଅଛି। ଆଇ ଆମ୍ ସଂଯୁକ୍ତା ରଥ, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ପିଏସ୍ ଛିନୁପଡ଼ା, ସାଙ୍ଗରପାଲ୍ଲୀ ବ୍ଲକ, ସୁନ୍ଦରଗଡ଼। ପିଲାମାନେ, ପୁନର୍ବାର ତୁମକୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଭଲରେ ଥିବ ଏବଂ ଆମେ ଆଜି ଯାହା କିଛି ପଢ଼ିବା ମନ ଧ୍ୟାନ ଦେଇକରି ଶୁଣିବ। ମତେ ପ୍ରଶ୍ନ ପଚାରିବ, ମୁଁ ତମକୁ ଉତ୍ତର ଦେବି, ମୁଁ ପଚାରିବି, ତୁମେ ମଧ୍ୟ ଉତ୍ତର ଦେବ। ପିଲାମାନେ, ଆମେ ଆଜି ଇତିହାସ ପଢ଼ିବା, ସପ୍ତମ ଶ୍ରେଣୀ ଇତିହାସ, ତୃତୀୟ ଅଧ୍ୟାୟ, ମୋଗଲ ସାମ୍ରାଜ୍ୟର ଗୋଟିଏ ପାର୍ଟ ରହିଛି, ତାହା ହେଲା ଔରଙ୍ଗଜେବ। ସେଇ ବିଷୟରେ ପିଲାମାନେ ଆମେ ଆଜି ପଢ଼ିବା। ଚାଲ, ପଢ଼ିବା ପୂର୍ବରୁ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରିବି। କାହିଁକି ନା ତମେମାନେ ସବୁ ଆଗରୁ ପିଲାମାନେ ଏଇ ମୋଗଲ ସାମ୍ରାଜ୍ୟ ବିଷୟରେ ପଢ଼ିଛ ଏବଂ ଜାଣିଛ। ଠିକ୍ ଅଛି ପିଲାମାନେ? ନାଇଁ, ଠିକ୍ ଅଛି ପିଲାମାନେ, ଦୁଇଟି ପ୍ରଶ୍ନ ତମକୁ ପଚାରିବି। ମୋଗଲ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? କୁହ ପିଲାମାନେ, ଯେହେତୁ ଆମେ ପୂର୍ବ ପିରିୟଡ଼ରେ ପଢ଼ିସାରିଛୁ ଏହି ମୋଗଲ ସାମ୍ରାଜ୍ୟ ବିଷୟରେ, ତେଣୁ ବର୍ତ୍ତମାନ ଆମେ କହିବା ମୋଗଲ ଶବ୍ଦଟି କେଉଁ ଶବ୍ଦରୁ ଆସିଛି। ମୋଗଲ ସାମ୍ରାଜ୍ୟ ମଙ୍ଗଲ ଶବ୍ଦରୁ ଆସିଛି। ସେମାନେ କେଉଁ ଶବ୍ଦରୁ ଆସିଛି? ମୋଗଲ ଶବ୍ଦରୁ ଆସିଛି। ପ୍ରଶ୍ନ ନମ୍ବର ଦୁଇ, ତାଜମହଲର ପ୍ରତିଷ୍ଠାତା କିଏ? କୁହ ପିଲାମାନେ, ତମେମାନେ ସବୁ ଜାଣିଛ, କୁହ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ବଢିଆ ଉତ୍ତର ଦେଇଛ। ତାଜମହଲର ପ୍ରତିଷ୍ଠାତା ହେଲେ ଶାହାଜାହାନ। ତାଜମହଲ ସେ ପ୍ରତିଷ୍ଠା କରିଥିଲେ ହେଲା ଆଗ୍ରାର ଯମୁନା ନଦୀ କୂଳରେ। ଶାହାଜାହାନଙ୍କ ପତ୍ନୀ ବା ସ୍ତ୍ରୀ ଥିଲେ ମମତାଜ। ମମତାଜକୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କରି ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସେ ତାଜମହଲ ନିର୍ମାଣ କରିଥିଲେ। କିଏ ପିଲାମାନେ? ଶାହାଜାହାନ। ଠିକ୍ ଅଛି, ତାଙ୍କର ପୁଅ ଥିଲେ ଔରଙ୍ଗଜେବ। ଆମେ ଆଜି ସେଇ ଔରଙ୍ଗଜେବଙ୍କ କଥା ବା ତାଙ୍କ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି ପିଲାମାନେ, ପିତା ଶାହାଜାହାନ, କାହାର ପିତା? ଔରଙ୍ଗଜେବଙ୍କର ପିତା ଶାହାଜାହାନ ଜୀବିତ ଥିବା ଅବସ୍ଥାରେ 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଅଧିକାର କରିଥିଲେ। ତାଙ୍କର ଧର୍ମନୀତି ଥିଲା ବିସ୍ତାର ଭାବରେ ରହିଥିଲା ଧର୍ମନୀତି। ଔରଙ୍ଗଜେବ ଥିଲେ ଜଣେ ନୈଷ୍ଠିକ ମୁସଲମାନ, ସଲମାନ ସମ୍ପ୍ରଦାୟର ସେ ଥିଲେ ଏବଂ ନୈଷ୍ଠିକ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ। ରାଜପୁତ ମାନଙ୍କୁ ମଧ୍ୟ ହତାଦାର କରୁଥିଲେ, ଶିଖ ମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ। ଏଇ ଫଟୋ ପିଲାମାନେ ତମେ ଦେଖିପାରୁଥିବ, ଔରଙ୍ଗଜେବଙ୍କର ଫଟୋ ହେଲା। ସେ କଣ କରୁଥିଲେ? ଏତେ କଠୋରବାଦୀ ଥିଲେ, ଏତେ ନୈଷ୍ଠିକ ମୁସଲମାନ ଥିଲେ, ଅନ୍ୟ କୌଣସି ସମ୍ପ୍ରଦାୟକୁ ସେ ଭଲ ପାଉନଥିଲେ। ତାଙ୍କ ମନରେ ଘୃଣା ଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ଜିଜିଆ କର ଓ ତୀର୍ଥଯାତ୍ରୀ କର ବସାଇଥିଲେ। ରାଜପୁତ ମାନଙ୍କୁ ମଧ୍ୟ ସେ ହତ୍ୟାଦର କରୁଥିଲେ ଏବଂ ସମସ୍ତଙ୍କୁ ସେ ହତ୍ୟା ବି କରୁଥିଲେ। ଶିଖ ମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ, ଯାହାଫଳରେ ଚାରିଆଡ଼େ ଦେଶର ଚାରିଆଡ଼େ ଅଶାନ୍ତି ଦେଖାଯାଇଥିଲା। ଯାହାର ଫଳସ୍ୱରୂପ ଜାଟ, ଶିଖ, ସତ୍ରାମୀ, ବୁନ୍ଦେଲ, ରାଜପୁତ ଓ ମରହଟ୍ଟା ମାନେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ ହିନ୍ଦୁ ବିଦ୍ୱେଷ ନୀତି ବିରୋଧରେ ବିଦ୍ରୋହ କରିଥିଲେ। ଯେତେବେଳେ ସେ ସମସ୍ତ ଅନ୍ୟ ସମ୍ପ୍ରଦାୟ ଉପରେ ଯେତେବେଳେ ସେ ଅତ୍ୟାଚାର କରୁଥିଲେ, ସେମାନେ ସହି ପାରିଲେନି। ତାହାର ଫଳସ୍ୱରୂପ ସମସ୍ତେ ବିଦ୍ରୋହ କରିଥିଲେ ଏବଂ ଔରଙ୍ଗଜେବଙ୍କ ଏହି ଧର୍ମାନ୍ଧତା, ତାଙ୍କର ଯୋଉ ଧର୍ମ ପ୍ରତି ଯୋଉ ଅନ୍ଧବିଶ୍ୱାସ ରହିଛି, ଅନ୍ୟ ସମସ୍ତ ସମ୍ପ୍ରଦାୟ ବିରୋଧ କରିଥିଲେ ଏବଂ ହିନ୍ଦୁ ବିଦ୍ୱେଷ ନୀତି ବିରୋଧରେ ମଧ୍ୟ ସେ ବିଦ୍ରୋହ କରିଥିଲେ। ଆମେ ବର୍ତ୍ତମାନ ଜାଣିଲା କଣ ପିଲାମାନେ? ନା ଔରଙ୍ଗଜେବଙ୍କ ଧର୍ମନୀତି ବିଷୟରେ ଆମେ ଜାଣିଲା। ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ରାଜ୍ୟ ଜୟ ଓ ବିଦ୍ରୋହ ଦମନ କାହାର? ଔରଙ୍ଗଜେବଙ୍କର। ରାଜ୍ୟ ଜୟ ଏବଂ ବିଦ୍ରୋହ ଦମନ ବିଷୟରେ ଆମେ ଜାଣିବା। ଔରଙ୍ଗଜେବ ଆସାମ ଓ କୁଚବିହାର ଜୟ କରିଥିଲେ। ସେ ମଥୁରାର ଜାଟ ଓ ପଞ୍ଜାବର ସ୍ୱାମୀମାନଙ୍କର ବିଦ୍ରୋହ ଦୃଢ଼ ହସ୍ତରେ ଦମନ କରିଥିଲେ। ଏତେ ସେ ଅତ୍ୟାଚାରୀ ଥିଲେ ଯେ ସମସ୍ତଙ୍କୁ ନିଜର କରାୟତରେ ରଖିବା ପାଇଁ, ନିଜର ଆୟତରେ ରଖିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥିଲେ। ଔରଙ୍ଗଜେବ ଶିଖ ମାନଙ୍କ ନବମ ଗୁରୁ
ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କରିଥିଲେ। ପିଲାମାନେ ଦେଖ ସେ କିଭଳି ଭାବରେ ଅନ୍ୟ ସମ୍ପ୍ରଦାୟ ଉପରେ ସେ ହତ୍ୟା ଏବଂ ନାନା ପ୍ରକାର ଧର୍ମ ବିଶ୍ୱ ଧର୍ମର ଅନ୍ଧବିଶ୍ୱାସକୁ ନେଇକରି ସେ ସେମାନଙ୍କୁ ଅତ୍ୟାଚାର କରୁଥିଲେ। ଫଳରେ ଶିଖ ମାନଙ୍କ ଦଶମ ଗୁରୁ ଶିଖ ମାନଙ୍କ ନବମ ଗୁରୁ ଥିଲେ ତେଗ ବାହାଦୁର ଏବଂ ଶିଖ ମାନଙ୍କ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବଙ୍କ ବିରୋଧରେ ସଂଗ୍ରାମ ଚଳାଇଥିଲେ। ତାଙ୍କ ବାପାଙ୍କୁ ସେ ହତ୍ୟା କରିଦେଇଥିଲେ। କିଏ ହତ୍ୟା କରିଥିଲେ ପିଲାମାନେ? ଔରଙ୍ଗଜେବ। ଯେତେବେଳେ ତାଙ୍କ ବାପାଙ୍କୁ ହତ୍ୟା କଲେ, କାହାର ବାପାଙ୍କୁ? ଦଶମ ଗୁରୁ ଗୋବିନ୍ଦ ସିଂ। ଯେତେବେଳେ ତାଙ୍କର ବାପା କିଏ ଥିଲେ ନା ତେଗ ବାହାଦୁର, ତାଙ୍କୁ ହତ୍ୟା କଲା ପରେ ସେ ସଂଗ୍ରାମ ଚଳାଇଥିଲେ। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳକୁ ଔରଙ୍ଗଜେବ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କ ଉପଦ୍ରବରୁ ରକ୍ଷା କରିଥିଲେ। ଔରଙ୍ଗଜେବ 1707 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ସଂଯମୀ ଓ କର୍ତ୍ତବ୍ୟପରାୟଣ ରାଜା ଥିଲେ। କେବଳ କାହାମାନଙ୍କ ପାଇଁ? କେବଳ ମୁସଲମାନ ସମ୍ପ୍ରଦାୟ ପାଇଁ। ସେ ଥିଲେ ସଂଯମୀ ଏବଂ କର୍ତ୍ତବ୍ୟପରାୟଣ ରାଜା ଥିଲେ। ଅନ୍ୟ ମୋଗଲ ସମ୍ରାଟଙ୍କ ଭଳି ତାଙ୍କ ଜୀବନ ବିଳାସମୟ ନ ହୋଇ ସରଳ ଓ ନିରାଡମ୍ବର ଥିଲା। ଅନ୍ୟାନ୍ୟ ଯେତିକି ମୋଗଲ ସମ୍ରାଟ ଥିଲେ, ଆକବର, ଶାହାଜାହାନ, ଜାହାଙ୍ଗୀର, ଏମାନେ ସବୁ ଯୋଉ ଥିଲେ ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। କିନ୍ତୁ ଔରଙ୍ଗଜେବ ଅନ୍ୟ ମୋଗଲ ସମ୍ରାଟଙ୍କ ଭଳି ସେ ତାଙ୍କ ଜୀବନ ବିଳାସମୟ ନଥିଲା। ସେ ଆଡ଼ା ଚୌଡ଼ାରେ ରହୁନଥିଲେ। ସରଳ ଓ ନିରାଡମ୍ବର ତାଙ୍କର ଜୀବନ ଥିଲା। ପିଲାମାନେ ବୁଝିପାରୁଛ ବର୍ତ୍ତମାନ ଆମେ କଣ ପଢ଼ିଲା? ନା ରାଜ୍ୟ ଜୟ ଓ ବିଦ୍ରୋହ ଦମନ। କାହାର ପିଲାମାନେ? ଔରଙ୍ଗଜେବଙ୍କର। ବର୍ତ୍ତମାନ ଆମେ ପଢ଼ିବା ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କିଭଳି ଥିଲା। ପିଲାମାନେ ତମେ ଯେତେବେଳେ ସ୍କୁଲରେ ପଢୁଛ ସାଙ୍ଗସାଥିମାନଙ୍କ ସହିତ ତୁମର ଭଲ ସମ୍ପର୍କ ରହୁଛି ନା? ହଁ କି ନାଇଁ? ତାପରେ ପରିବାରରେ ମଧ୍ୟ ଆମେ ରହୁଛୁ, ମା ବାପା, ଭାଇ ଭଉଣୀ, ଜେଜେ ବାପା, ଜେଜେମା ଅନେକ ରହୁଛୁ, ତାଙ୍କ ସହିତ ମଧ୍ୟ ଆମର ପରିବାରରେ ଭଲ ସମ୍ପର୍କ ରହୁଛି। ତାପରେ ଆମେ କଣ କରୁଛୁ? ଯେତେ ସମାଜରେ ରହୁଛୁ, ସମାଜରେ ଯେତେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଗର ଲୋକମାନେ ବସବାସ କରୁଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ଆମେ ରକ୍ଷା କରୁଛୁ। ସେଇଭଳି ମୋଗଲମାନେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଭାରତର ଯେଉଁ ରାଜା ବସତା ସ୍ୱୀକାର କରୁନଥିଲେ ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ ତାଙ୍କର ଅଧୀନରେ। ହେଲା, ମୋଗଲମାନେ ଏତେ କ୍ଷମତାଶାଳୀ ଥିଲେ ଯେ ସେ ଭାରତର ଯେଉଁ ରାଜାମାନେ ତାଙ୍କର ବସତା ସ୍ୱୀକାର କରୁନଥିଲେ, ତାର ଅର୍ଥ ହେଲା ଯେଉଁମାନେ ତାଙ୍କର ଆୟତରେ ରହୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। କେଉଁମାନେ? ମୋଗଲମାନେ। କାହିଁକି? ସେମାନେ ବହୁତ କ୍ଷମତାଶାଳୀ ଥିଲେ। ଅନେକ ରାଜପୁତ ରାଜା କନ୍ୟାଙ୍କୁ ମୋଗଲ ପରିବାରରେ ବିବାହ କରାଇ ମୋଗଲ ଦରବାରରେ ଉଚ୍ଚ ପଦବୀ ପାଇଥିଲେ। ଭୟରେ ସେମାନେ ନିଜର ଝିଅମାନଙ୍କୁ ନେଇକରି ମୋଗଲ ପରିବାରରେ ମଧ୍ୟ ବିବାହ କରାଇ ଦେଉଥିଲେ ଏବଂ ମୋଗଲ ଦରବାରରେ ଗୋଟେ ପଦବୀ ପାଇବା ପାଇଁ, ଗୋଟେ ଚାକିରି ପାଇବା ପାଇଁ ସେମାନେ ନିଜ ଝିଅମାନଙ୍କୁ ନେଇକରି ମୋଗଲ ସମ୍ରାଟମାନଙ୍କୁ ନେଇକରି ବାହା କରାଇ ଦେଉଥିଲେ। କଣ ପାଇଁ ପିଲାମାନେ? କିଛି ଅର୍ଥ ପାଇବା ପାଇଁ ଏବଂ ଭୟରେ। ମୋଗଲମାନଙ୍କୁ ସେମାନେ ଏତେ ଭୟ କରୁଥିଲେ ଯେ ଠିକ ଅଛି, ଶତ୍ରୁମାନେ ପରାଜିତ ହୋଇ ସାରିବା ପରେ ମଧ୍ୟ ମୋଗଲମାନେ ତାଙ୍କୁ ଅସମ୍ମାନ କରୁ ନଥିଲେ। ଫଳରେ ଅନେକ ରାଜପୁତ ରାଜାମାନଙ୍କ ଉପରେ ମୋଗଲ ଶାସକମାନେ ପ୍ରଭାବ ବିସ୍ତାର କରିବା ଅତ୍ୟନ୍ତ ସୁବିଧା ହେଉଥିଲା। ସେମାନେ ରାଜପୁତ ମାନଙ୍କର ଉପରେ ସେମାନେ କଣ କରୁଥିଲେ ନା ପ୍ରଭାବ ବିସ୍ତାର କରୁଥିଲେ, ସେମାନଙ୍କୁ ନିଜ ଆୟତରେ ରଖୁଥିଲେ। କିନ୍ତୁ ଔରଙ୍ଗଜେବ ଶାସକ ଥିବା ସମୟରେ ସେ ଶିବାଜୀଙ୍କୁ ଅପମାନିତ କରିବା ଦ୍ୱାରା ତାର କୁପ୍ରଭାବ ମୋଗଲ ସାମ୍ରାଜ୍ୟ ଉପରେ ପଡିଥିଲା। ଶିବାଜୀଙ୍କୁ ମଧ୍ୟ ସେ ଅପମାନିତ କରିଥିଲେ। କିଏ ସେ? ନା ଔରଙ୍ଗଜେବ। ଆମେ ବର୍ତ୍ତମାନ ଜାଣିଲା ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ। ମୋଗଲ ଶାସନ, ମୋଗଲମାନେ ଭାରତରେ ଯେ କେବଳ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ତାହା ନୁହେଁ, ସୁଶାସନ ମଧ୍ୟ ପ୍ରତିଷ୍ଠା କରିଥିଲେ। ଖାଲି ଔରଙ୍ଗଜେବ ସିନା ଆମର ଭାରତୀୟମାନଙ୍କର ଉପରେ ବା ଆମର ବିଭିନ୍ନ ସମ୍ପ୍ରଦାୟ ଉପରେ, ହେଲା, ଶିଖ, ରାଜପୁତ, ହିନ୍ଦୁ ସମସ୍ତଙ୍କ ଉପରେ ସେମାନେ
ଅତ୍ୟାଚାର କରୁଥିଲେ ଔରଙ୍ଗଜେବ କିନ୍ତୁ ସବୁ ମୋଗଲ ଶାସକ ମାନେ ଏଇଭଳି ଅତ୍ୟାଚାରୀ ନଥିଲେ ପିଲାମାନେ ଭାରତରେ ଯେତେବେଳେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ତାହା ନୁହେଁ ସୁଶାସନ ମଧ୍ୟ ପ୍ରତିଷ୍ଠା କରିଥିଲେ ସୁଶାସନ ପାଇଁ ମୋଗଲ ସମ୍ରାଟ ଆକବର ଇତିହାସରେ ଅମର ହୋଇ ରହିଛନ୍ତି ସୁଶାସନ କହିଲେ ପିଲାମାନେ କଣ ନା ଭଲ ଭାବରେ ସେ ଶାସନ କରୁଥିଲେ ତାଙ୍କର ଶାସନ ପ୍ରଣାଳୀ ବା ଶାସନ ପନ୍ଥା ବହୁତ ସୁନ୍ଦର ଥିଲା ସେମାନେ ପ୍ରଜାବତ୍ସଳ ଥିଲେ କିଏ ସେ ନା ମୋଗଲ ସମ୍ରାଟ ଆକବର ପ୍ରଜାବତ୍ସଳ ଥିଲେ ପ୍ରଜାମାନଙ୍କୁ ଭଲ ପାଉଥିଲେ ଏବଂ ସୁଶାସନ ମଧ୍ୟ କରୁଥିଲେ ସେଥିପାଇଁ ମୋଗଲ ସମ୍ରାଟ ଆକବର ଇତିହାସରେ ଅମର ହୋଇ ରହିଛନ୍ତି ଆକବରଙ୍କ ଶାସନ ନୀତି ଥିଲା କେନ୍ଦ୍ରୀୟ ରାଜତନ୍ତ୍ର ଆକବରଙ୍କ ଶାସନ ନୀତି କିଭଳି ଥିଲା କେନ୍ଦ୍ରୀୟ ରାଜତନ୍ତ୍ର ରାଜତନ୍ତ୍ର କହିଲେ ପିଲାମାନେ କଣ ବର୍ତ୍ତମାନ ଯେମିତି ଆମ ଦେଶରେ କିଭଳି ଶାସନ ପ୍ରଚଳିତ କିଭଳି ପିଲାମାନେ ଗଣତନ୍ତ୍ର ଗଣ ଅର୍ଥ ଲୋକ ବା ଜନ ତନ୍ତ୍ର ଅର୍ଥ ଶାସନ ଗଣତନ୍ତ୍ର ଶାସନ ବା ଗଣତନ୍ତ୍ର ଆମ ଦେଶ ଭାରତରେ ବର୍ତ୍ତମାନ ପ୍ରଚଳିତ କିନ୍ତୁ ସେତେବେଳେ ଥିଲା କାଣ ଆକବରଙ୍କ ଶାସନ ନୀତି ଥିଲା କେନ୍ଦ୍ରୀୟ ରାଜତନ୍ତ୍ର ରାଜା ଶାସନ ରାଜତନ୍ତ୍ର କହିଲେ ରାଜା ଶାସନ ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା ସୈନ୍ୟବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ ରାଜା ଥିଲେ ବା ସମ୍ରାଟ ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା ଏବଂ ସୈନ୍ୟବାହିନୀର ମୁଖ୍ୟ ଥିଲେ ସେ ଏବଂ ସର୍ବୋଚ୍ଚ ନ୍ୟାୟାଧୀଶ ନ୍ୟାୟ ମଧ୍ୟ ସେ ପ୍ରଦାନ କରୁଥିଲେ ଯେହେତୁ ରାଜତନ୍ତ୍ର ପ୍ରଚଳିତ ଥିଲା ତା ସମୟରେ ନା ଆକବରଙ୍କ ଶାସନ ଶାସନରେ ପରାମର୍ଶ ଦେବା ପାଇଁ ଏକ ମନ୍ତ୍ରୀ ପରିଷଦ ଓ ଅନ୍ୟାନ୍ୟ କର୍ମଚାରୀ ସେ ରଖିଥିଲେ ଶାସନର ସୁପରିଚାଳନା ପାଇଁ ଆକବର ତାଙ୍କ ସାମ୍ରାଜ୍ୟକୁ 15 ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ ପିଲାମାନେ କଣ କରିଥିଲେ ସୁବା ବା ପ୍ରଦେଶ ଯେମିତି ଆମର ରାଜ୍ୟର ନାମ କଣ ପଚାରିଲେ ତମେ କଣ ଉତ୍ତର ଦେବ ରାଜ୍ୟର ନାମ ଓଡ଼ିଶା ଆମ ପ୍ରଦେଶର ନାମ ଓଡ଼ିଶା ରାଜ୍ୟ ଯାହା ପ୍ରଦେଶ ତାହା ନା ସେଭଳି ଶାସନର ସୁପରିଚାଳନା ପାଇଁ ଆକବର ତାଙ୍କର ସାମ୍ରାଜ୍ୟକୁ 15 ସୁବା ବା 15 ପ୍ରଦେଶରେ ସେ ବିଭକ୍ତ କରିଥିଲେ ପ୍ରତ୍ୟେକ ସୁବାକୁ ଜଣେ ଜଣେ ସୁବାଦାର ଶାସନ କରୁଥିଲେ ଏବଂ ପ୍ରତ୍ୟେକ ସରକାର କେତେକ ପ୍ରଗଣାରେ ବିଭକ୍ତ ହୋଇଥିଲା ଗ୍ରାମ ଗୁଡିକୁ ନେଇ ପ୍ରଗଣା ଗଠିତ ହୋଇଥିଲା ଆକବରଙ୍କ ସମୟରେ ଯେହେତୁ ଜଣେ ସେ ସୁଶାସକ ଥିଲେ କିଏ ସେ କିଏ ପିଲାମାନେ ଆକବର ଆକବର ଯେହେତୁ ଜଣେ ସୁଶାସକ ଥିଲେ ସେ ହିନ୍ଦୁମାନଙ୍କ ଉପରୁ ତୀର୍ଥଯାତ୍ରୀ କର ଓ ଜିଜିଆ କର ଉଠାଇ ଦେଇଥିଲେ କିଏ ଲଗେଇ ଦେଇଥିଲେ ତୀର୍ଥଯାତ୍ରୀ କର ଓ ଜିଜିଆ କର କିଏ ଲଗେଇ ଦେଇଥିଲେ ହିନ୍ଦୁମାନଙ୍କ ଉପରେ ଔରଙ୍ଗଜେବ ଲଗେଇଥିଲେ କିନ୍ତୁ ଆମର ମୋଗଲ ସମ୍ରାଟ ଆକବର ହିନ୍ଦୁମାନଙ୍କ ଉପରୁ ଏ 2 କରକୁ ଉଠାଇ ଦେଇଥିଲେ ଭୂ ରାଜସ୍ୱ ଦେଶର ସର୍ବଶ୍ରେଷ୍ଠ ଆୟ ଥିଲା ଉତ୍ପାଦନର 1/3 ଭୂ ରାଜସ୍ୱ ରୂପେ ନେଉଥିଲେ ଭୂ ରାଜସ୍ୱ କହିଲେ ଆମର ଜମି ବାଡ଼ି ବା ସମ୍ପତ୍ତି ବାଡ଼ି ସର୍ବଶ୍ରେଷ୍ଠ ଆୟ ଥିଲା ଜମି ବାଡ଼ିରୁ ସେମାନେ ଆୟ କରୁଥିଲେ ବର୍ତ୍ତମାନ ଆମେ ଜାଣିଲା ପିଲାମାନେ ମୋଗଲ ଶାସନ ବିଷୟରେ ଜାଣିଲା ପଢିବା ମୋଗଲ ଶାସକମାନଙ୍କ ଧର୍ମନୀତି ସେମାନେ ମୋଗଲ ଶାସକମାନେ ବା ମୋଗଲ ସମ୍ରାଟମାନେ କିଭଳି ଭାବରେ ଧର୍ମନୀତି ସେମାନେ ଆଚରଣ କରୁଥିଲେ ମୋଗଲ ସମ୍ରାଟମାନେ ଇସଲାମ ଧର୍ମାବଲମ୍ବୀ ଥିଲେ ମଧ୍ୟ ଔରଙ୍ଗଜେବଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ମୁସଲମାନ ଶାସକମାନେ ଅତ୍ୟନ୍ତ ଉଦାର ଥିଲେ ବୁଝିପାରୁଛ ପିଲାମାନେ କେବଳ ଔରଙ୍ଗଜେବ ଥିଲେ ଜଣେ କଣ ତାକୁ ଆମେ କହିବା ଯେହେତୁ ସେ ଅନ୍ୟ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରୁଥିଲେ ଜଣେ ସେ ଭଲ ଲୋକ ନଥିଲେ ହେଲା କିନ୍ତୁ ଔରଙ୍ଗଜେବଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ମୁସଲମାନ ଶାସକମାନେ ଅତ୍ୟନ୍ତ ଉଦାର ଥିଲେ ତାଙ୍କ ହୃଦୟ ବିଶାଳ ଥିଲା ସେମାନେ ଅନ୍ୟ ସମସ୍ତ ସମ୍ପ୍ରଦାୟକୁ ବୁଝିପାରୁଥିଲେ ଅନ୍ୟ ଧର୍ମକୁ ସେମାନେ ସମ୍ମାନ ଦେଉଥିଲେ କେଉଁମାନେ ଅନ୍ୟାନ୍ୟ ମୋଗଲ ସମ୍ରାଟ କେବଳ ଔରଙ୍ଗଜେବଙ୍କୁ ଛାଡ଼ିକରି ପ୍ରାଚୀନ କାଳରୁ ଭାରତରେ ଦେଖାଯାଇଥିବା ଧର୍ମ ଭାବନା ପ୍ରତି ସେମାନେ ସମ୍ମାନ ଜଣାଇଥିଲେ ଏହି ସମୟରେ ଭାରତରେ ଶୈବ ଧର୍ମ ବୈଷ୍ଣବ ଧର୍ମ ଶିଖ ଧର୍ମ ଇସଲାମ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଜୈନ ଧର୍ମ ଏବଂ ଯେଉଁ ରାଷ୍ଟ୍ରର ଧର୍ମ ମଧ୍ୟ ପ୍ରଚଳିତ ଥିଲା ଫଳରେ ସମସ୍ତ ଧର୍ମାବଲମ୍ବୀ ମଧ୍ୟରେ
सुसंपर्क थिला सुसंपर्क बोले भल संपर्क थिला समस्त धर्मावलंबी भितर विभिन्न धर्म आम जो जाणिला शैव धर्म वैष्णव धर्म सिख धर्म इस्लाम धर्म साहतिला तांको भितर सुसंपर्क थिला मोगल सम्राट मानंक मध्यरे अकबरंक तीनी इलाही धर्म थिला सबुठारु श्रेष्ठ कृति अकबर थिले श्रेष्ठ शासक श्रेष्ठ मुगल शासक मुगल सम्राट से थिले किए थिले अकबर तांकर दीनी इलाही थिला ए न्याय धर्म थिला सबुठारु श्रेष्ठ कृति अकबर हिंदू मानक उपर उघृण्य यात्री कर ओ जिजिया कर उठाई दे सबु धर्मर लोकंकु समान सुविधा सुजोग देथिले अकबर कौन करथिले ना हिंदू मानक उपरु जो कर गुड़िक औरंगजेब बसैथिले हिंदू मानक उपरे सेही कर गुड़िक से उठाई देथिले गुरुण्य यात्री कर ओ जिजिया कर उठाई दे सबु धर्मर लोकंकु समान सुविधा सुजोग देथिले किए से मुगल सम्राट अकबर मात्र औरंगजेब को शासन समय हिंदू मान को कौन उच्च पद पदवी निजुक्ति दिगला ना कहीं ना से घृणा करुले अन्य समस्त संप्रदाय को घृणा करुले जेहेतु जन नैष्टिक मुसलमान केवल मुसलमान संप्रदायर लोक मान से भल अन्य समस्त धर्म प्रति घृणा भाव था असूया भाव था जहाद्वारा कि कौन पद पदवी अन्य धर्मर लोक मानको से निजुक्ति दौ नथिले किंतु किए दौथिले ना मुगल सम्राट अकबर पिला माने बुझी पारुछ मुगल शासन समय रे वर्तमान आमे पढ़िबा मुगल शासन समय रे लोक मानकर सामाजिक ओ अर्थनैतिक अवस्था किभलि थिला तबले मुगल शासन चलुथिला से समय रे हम लोक मानकर सामाजिक ओ अर्थनैतिक अवस्था किभलि थिला समाज रे तांकर अवस्था किभलि थिला अर्थनैतिक अवस्था गले तांको पाखरे प्रचुर अर्थ थिला ना से माने बहुत कष्ट रे चलिबा को समान पडुतला से विषय रे वर्तमान आमे जानिबा ठीक अछि मुगल शासन काल रे सम्राट समाज रे प्रथम नागरिक थिले एवं सम्राज्ञी समाज रे प्रथम महिला थिले तमकु जदि पिला माने पचरा जाय आम देश रे प्रथम नागरिक किए तमे कोन कहिबो किए आम देश प्रथम नागरिक किए राष्ट्रपति आम देश प्रथम नागरिक राष्ट्रपति किंतु मुगल शासन काल रे सम्राट थिले समाज प्रथम नागरिक जेतु मुगल शासन समय राजतंत्र प्रचलित थिला राजा मैंने शासन करुथिले मुगल शासन काल रे सम्राट थिले राजा थिले प्रथम नागरिक एवं सम्राज्ञी सम्राज्ञी कहले तांकर पत्नी बा सहधर्मिणी थिले समाज प्रथम महिला तत्कालीन मुसलमान समाज चारि श्रेणी रे विभक्त होइतिला सम्राट को परे समाज रे संभ्रांत श्रेणी मध्यमित श्रेणी एवं सर्वनिम्न श्रेणी रहुथिले प्रथमे थिले पिला माने किए प्रथमे थिले सम्राट एक नंबर थिले सम्राट द्वितीय रे थिले संभ्रांत श्रेणी माने धनी वर्ग प्रथमे किए रहिले सम्राट बा राजा थिले एक नंबर दुई नंबर आसिले संभ्रांत श्रेणी अर्थात धनी श्रेणी रो तीन नंबर रहिले मध्यवित श्रेणी तो माने मध्यवित परिवार मध्यवित श्रेणी एवं सर्वनिम्न श्रेणी रहुथिले चारि प्रकार थिला पिला माने माने रहिला प्रथमटी हला सम्राट जे कि राजा थिले द्वितीय हला संभ्रांत श्रेणी तृतीय हला मध्यवित श्रेणी एवं चतुर्थ हला सर्वनिम्न श्रेणी मुसलमान समाज चारि श्रेणी रे विभक्त होइथिले संभ्रांत श्रेणी लोक मैंने विलास जीवन अतिवाहित करुले बहुत आडा चौडा से माने रहुले संभ्रांत श्रेणी कहीं से माने तो धनी लोक ना पिला माने तो से माने बहुत विलासपूर्ण जीवन जापन करुले आ मध्यवित श्रेणी रे व्यवसायी लेखक वैद्य कलाकार इत्यादि थिले सर्वनिम्न श्रेणी रे कृषक बणिक श्रमिक सुनारी इत्यादि रहुले अवस्था अत्यंत शोचनीय था क्यों मानक अवस्था जो मैंने समाज रे निम्न वर्ग सर्वनिम्न श्रेणी
ସେହିମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ସୁଲତାନୀ ଶାସନ ପରି ମୋଗଲ ଶାସନ କାଳରେ ମଧ୍ୟ ସମାଜରେ ଦାସତ୍ୱ ପ୍ରଥା ପ୍ରଚଳନ ଥିଲା। ଦାସତ୍ୱ ପ୍ରଥା ପ୍ରଚଳନ ଥିଲା କାହାର ଶାସନ ସମୟରେ? ନା ମୋଗଲ ଶାସନ ସମୟରେ। ବର୍ତ୍ତମାନ ଜାଣିଲା ମୁସଲମାନ ସମାଜ ଚାରି ଶ୍ରେଣୀରେ ବିଭକ୍ତ ହୋଇଥିଲା। ପ୍ରଥମ ହେଲା ସମ୍ରାଟ ବା ରାଜା, ଦ୍ୱିତୀୟ ହେଲେ ସମ୍ଭ୍ରାନ୍ତ ଶ୍ରେଣୀ, ତୃତୀୟ ହେଲେ ମଧ୍ୟବିତ୍ତ ଶ୍ରେଣୀ ଏବଂ ଚତୁର୍ଥ ହେଲେ ସର୍ବନିମ୍ନ ଶ୍ରେଣୀ। ଏବେ ଜାଣିଲା ପିଲାମାନେ, ବର୍ତ୍ତମାନ ନେକ୍ସଟ ଯିବା ଖାଦ୍ୟ। କି କି ପ୍ରକାର ଖାଦ୍ୟ ସବୁ ରଖାହେଇଛି ପିଲାମାନେ? ଭାତ, ରୁଟି, ମାଂସ ହେଲା, ତାପରେ ବିଭିନ୍ନ ପ୍ରକାର ଫଳମୂଳ ସବୁ ରହିଛି। ନାଇଁ ମୁସଲମାନ ମାନେ କଣ ଖାଉଥିଲେ ସେଇ ସମୟରେ? ମୋଗଲ ଶାସନ ସମୟରେ ମୁସଲମାନ ମାନେ ଭୋଜନରେ ଭାତ, ରୁଟି ଏବଂ ବିଭିନ୍ନ ପ୍ରକାର ମାଂସ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଭାତ ଖାଉଥିଲେ, ରୁଟି ଖାଉଥିଲେ, ବିଭିନ୍ନ ପ୍ରକାର ମାଂସ ମଧ୍ୟ ଖାଉଥିଲେ। ବିରିୟାନୀ ଏବଂ କଚମ୍ବର ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ବିରିୟାନୀ କଚମ୍ବର କହିଲେ ଆମେ ଯେମିତି ଆମର କହିଥାଉ କାକୁଡ଼ି, ଦହି ସବୁ ରାଇତା ତିଆରି କରିଥାଉ, ସେଇଗୁଡ଼ିକ ହେଲା କ'ଣ ନା ତାକୁ ଆମେ କହିଥାଉ କଚମ୍ବର। ବିରିୟାନୀ ଏବଂ କଚମ୍ବର ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ସେମାନେ ସେଓ, ଅଙ୍ଗୁର, ଡାଳିମ୍ବ ଆଦି ଫଳ ଖାଇବା ସହ ରଙ୍ଗୀନ ସର୍ବତ ପାନୀୟ ଆକାରରେ ବ୍ୟବହାର କରୁଥିଲେ। ବିଭିନ୍ନ ପ୍ରକାର ଫଳ ସେମାନେ ଖାଉଥିଲେ, ଆମେ ବି ଯେମିତି ଖାଇଥାଉ ବିଭିନ୍ନ ପ୍ରକାର ଫଳ, ତାପରେ ରଙ୍ଗୀନ ସର୍ବତ ସେମାନେ ପାନୀୟ ଆକାରରେ ବ୍ୟବହାର କରୁଥିଲେ, ରଙ୍ଗୀନ ସର୍ବତ ସେମାନେ ପିଉଥିଲେ। ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ଥିଲା। ଖେଚୁଡ଼ି କହିଲେ କ'ଣ ପିଲାମାନେ? ମୁଁ ତ ଜାଣିନି କ'ଣ ଖେଚୁଡ଼ି କହିଲେ। ଦେଖିବ ପିଲାମାନେ ବିଭିନ୍ନ ପର୍ବପର୍ବାଣୀରେ ତମ ମା ମାନେ କ'ଣ କରନ୍ତି, ଘରେ ଖେଚୁଡ଼ି ତିଆରି କରନ୍ତି। ଅରୁଆ ଚାଉଳ ଏବଂ ବିଭିନ୍ନ ପ୍ରକାର ପନିପରିବା ଏବଂ ଘିଅ ଦେଇକିରି ସେମାନେ ଖେଚୁଡ଼ି ତିଆରି କରନ୍ତି ଏବଂ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ତାକୁ ପ୍ରସାଦ ରୂପେ ସମସ୍ତେ ଗ୍ରହଣ କରନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଆମର ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି, ଆମ ଘରେ ସବୁ ମା ମାନେ ତିଆରି କରନ୍ତି। ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ଥିଲା। ପିଲାମାନେ ବର୍ତ୍ତମାନ ଆମେ ଜାଣିଲା ଖାଦ୍ୟ। ମୋଗଲ ଶାସନ ସମୟରେ ମୁସଲମାନ ମାନେ କେଉଁ ପ୍ରକାର ଖାଦ୍ୟ ଖାଉଥିଲେ ଏବଂ ଆମର ହିନ୍ଦୁମାନେ କେଉଁ ପ୍ରକାର ଖାଦ୍ୟ ଖାଉଥିଲେ? ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ପରିଧାନ, ପରିଧାନ କହିଲେ ପୋଷାକ, ଆମେ ଯାହା ପିନ୍ଧିଥାଉ। ମୋଗଲ ଶାସକମାନେ ଦାମୀ ପୋଷାକ ପରିଧାନ କରୁଥିଲେ, କାହିଁକି ନା ସେମାନେ ଥିଲେ ସମ୍ଭ୍ରାନ୍ତ ଶ୍ରେଣୀର, ନାଇଁ ସେମାନେ ଧନୀ ବର୍ଗର ଥିଲେ। ମୋଗଲ ଶାସକମାନେ, ମୋଗଲ ରାଜାମାନେ ଦାମୀ ପୋଷାକ ପିନ୍ଧୁଥିଲେ। ମୁସଲମାନ ରମଣୀମାନେ, ରମଣୀ ଅର୍ଥ ସ୍ତ୍ରୀମାନେ, ମହିଳାମାନେ, ମୁସଲମାନ ସ୍ତ୍ରୀମାନେ ସାଲୱାର କୁର୍ତ୍ତା ପରିଧାନ କରୁଥିଲେ। ସେମାନେ କଜଳ, ଅତର, ଗୋଲାପଜଳ, ନାଖରଞ୍ଜକ, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ। ପିଲାମାନେ ସେମାନେ କ'ଣ କରୁଥିଲେ ନା ମୋଗଲ ଶାସକମାନେ ଦାମୀ ପୋଷାକ ପିନ୍ଧୁଥିଲେ ଏବଂ ତାଙ୍କର ମୁସଲମାନ ମହିଳାମାନେ ଆମର ସାଲୱାର କୁର୍ତ୍ତା ଏଗୁଡ଼ିକ ପିନ୍ଧୁଥିଲେ। ସେମାନେ କଜଳ ଅତର କେଉଁମାନେ? ମୁସଲମାନ ମହିଳାମାନେ କଜଳ ଅତର ଗୋଲାପଜଳ ନଖରଞ୍ଜକ କହିଲେ ଆମର ଯୋଉ ନେଲ୍ ପୋଲିସ ଲଗା ହଉଛି, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ସେପରି ସମ୍ଭ୍ରାନ୍ତ ହିନ୍ଦୁମାନେ ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ସମ୍ଭ୍ରାନ୍ତ ହିନ୍ଦୁମାନେ, ସମ୍ଭ୍ରାନ୍ତ କହିଲେ ସେମାନଙ୍କୁ ପୂର୍ବରୁ ମୁଁ କହିସାରିଛି, ଧନୀ ଶ୍ରେଣୀର, ଧନୀ ଶ୍ରେଣୀର ହିନ୍ଦୁମାନେ ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ସାଧାରଣ ଜନତା ମୋଟା ସୂତାରେ ବୁଣା ଯାଉଥିବା ପୋଷାକ ପିନ୍ଧୁଥିଲେ ଏବଂ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। କେଉଁମାନେ? ସାଧାରଣ ଜନତା, ସାଧାରଣ ନାଗରିକ ସେମାନେ କ'ଣ ପିନ୍ଧୁଥିଲେ ନା ମୋଟା ସୂତାରେ ବୁଣା ଯାଇଥିବା ସେମାନେ ପୋଷାକ ପିନ୍ଧୁଥିଲେ ଏବଂ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ, କିନ୍ତୁ ସମ୍ଭ୍ରାନ୍ତ ହିନ୍ଦୁମାନେ ମୂଲ୍ୟବାନ ପୋଷାକ ପିନ୍ଧୁଥିଲେ। ନାରୀମାନେ, ନାରୀମାନେ କହିଲେ ହିନ୍ଦୁ ନାରୀମାନେ, ଆମେ ଉପରେ ପଢ଼ିସାରିଛୁ ମୁସଲମାନ ମହିଳାମାନେ ବା ମୁସଲମାନ ନାରୀମାନେ ସାଲୱାର କୁର୍ତ୍ତା ଏଗୁଡ଼ିକ ପିନ୍ଧୁଥିଲେ, କିନ୍ତୁ ଆମର ହିନ୍ଦୁ ନାରୀମାନେ କଜଳ, ସିନ୍ଦୁର, ଅତର ଏବଂ ନଖରଞ୍ଜକ ଆଦି ବ୍ୟବହାର କରୁଥିଲେ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଚିତା କୁଟାଉଥିଲେ। କ'ଣ କରୁଥିଲେ ନା ଶରୀରର ବିଭିନ୍ନ ସ୍ଥାନରେ ଚିତା କୁଟାଉଥିଲେ। ବର୍ତ୍ତମାନ ମଧ୍ୟ
ସେହି ପ୍ରଥା ପ୍ରଚଳିତ ଅଛି। ଅନେକ ଜାଗାରେ ଆମର ହିନ୍ଦୁ ନାରୀମାନେ କ'ଣ କରନ୍ତି ନା ହାତରେ ଚିତା କୁଟାଇଥାନ୍ତି। ବର୍ତ୍ତମାନ ଆମେ ଜାଣିଲା ପିଲାମାନେ ପରିଧାନ ବା ପୋଷାକ ଉପରେ ଆମେ ଜାଣିଲା ମୋଗଲ ଶାସକମାନେ ଏବଂ ଆମର ମୋଗଲ ମହିଳାମାନେ କିଭଳି ଭାବରେ ସେମାନେ ପରିଧାନ କରୁଥିଲେ, ପୋଷାକ ପରିଧାନ କରୁଥିଲେ ଏବଂ କିଭଳି ପ୍ରସାଧନ ସାମଗ୍ରୀ ସେ ବ୍ୟବହାର କରୁଥିଲେ ଏବଂ ଆମ ହିନ୍ଦୁମାନେ ମଧ୍ୟ କିଭଳି ମୂଲ୍ୟବାନ ପୋଷାକ ପିନ୍ଧୁଥିଲେ, ହିନ୍ଦୁ ସମ୍ଭ୍ରାନ୍ତ ହିନ୍ଦୁମାନେ ସେ ବିଷୟରେ ଆମେ ସବୁ ଜାଣିଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଅବସର ବିନୋଦନ, ଯେତେବେଳେ ପିଲାମାନେ ଆମେ ଘରେ ସବୁ ଥାଉ, କାମ କରି କରି ଯେତେବେଳେ ଥକି ଯାଉ, କୌଣସି ଗୋଟେ ଜାଗାକୁ ଚାଲ ବୁଲିଯିବା, ଟିକେ ବୁଲିକିରି ଆସିବା। ତାହେଲେ ଟିକେ ଯିବା ଗଛ ଯୋଉଠି ଅଛି ଜଙ୍ଗଲକୁ ଯିବା, ତାହେଲେ ଟିକେ ପାର୍କ ଯିବା ବୁଲି ଆସିବା। ତାର ଅର୍ଥ ହେଲା ଆମେ ଯାଇକିରି ଅବସର ବିନୋଦନ କରିଥାଉ। ଆମ ମନକୁ ଟିକେ ଖୁସି ରଖିବା ପାଇଁ ଆମେ କ'ଣ କରିଥାଉ ନା ଆମେ ଟିକେ ବାହାରକୁ ବୁଲି ଯାଇଥାଉ। କିନ୍ତୁ ମୋଗଲ ଯୁଗର ସମ୍ରାଟ ଏବଂ ସମ୍ଭ୍ରାନ୍ତ ମାନେ ନୌବିହାର କରୁଥିଲେ, ନୌକାରେ ସେମାନେ ନୌବିହାର କରୁଥିଲେ, ଶିକାର କରୁଥିଲେ, ଖଣ୍ଡା ଯୁଦ୍ଧ କରୁଥିଲେ, ଘୋଡ଼ା ଦୌଡ଼ କରୁଥିଲେ, ତୀର ଚାଳନା ଦ୍ୱାରା ଅବସର ବିନୋଦନ କରୁଥିଲେ। ଏଗୁଡ଼ିକ କରୁଥିଲେ ମୋଗଲ ଯୁଗର ସମ୍ରାଟ ମାନେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ମୋଗଲ ଯୁଗର ରାଜା, ସମ୍ରାଟ କହିଲେ ରାଜା ଏବଂ ସମ୍ଭ୍ରାନ୍ତ କହିଲେ ଧନୀ ଶ୍ରେଣୀର ଲୋକମାନେ ନୌବିହାର, ଶିକାର, ଖଣ୍ଡା ଯୁଦ୍ଧ, ଘୋଡ଼ା ଦୌଡ଼, ତୀର ଚାଳନା ଏଗୁଡ଼ିକ ସବୁ କରିକିରି ସେମାନେ ଅବସର ବିନୋଦନ କରୁଥିଲେ। ସାଧାରଣ ମୁସଲମାନ ମାନେ ଶତ୍ରଞ୍ଜ, ଉଡ଼ି ଉଡ଼ା, ପାରା ଉଡ଼ା, କୁକୁଡ଼ା ଲଢ଼େଇ ଆଦି ଖେଳରେ ଅବସର ବିନୋଦନ କରୁଥିଲେ ନା। ସାଧାରଣ ମୁସଲମାନ ମାନେ କ'ଣ କରୁଥିଲେ, ଶତ୍ରଞ୍ଜ ମାନେ ଆମର ଏ ଯୋଉ କ'ଣ କୁହାଯାଏ ଚେସ୍ ହେଲା, ସେଗୁଡ଼ିକ ସବୁ ସେମାନେ ଖେଳୁଥିଲେ, ଗୁଡ଼ି ଉଡ଼ା, ପାରା ଉଡ଼ା ଏଗୁଡ଼ିକ କରିକିରି ସେମାନେ ଅବସର ବିନୋଦନ କରୁଥିଲେ। ସାଧାରଣ ମୁସଲମାନ ଭାଇ ଭଉଣୀ ଏହି ସମୟରେ ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି ଓ ଶିକାର ଆଦି ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ତମେ ଚିତ୍ର ଦେଖି ଜାଣିପାରୁଥିବ ଏଠି କୁକୁଡ଼ା ଲଢ଼େଇ ହେଉଛି, ମଲ୍ଲଯୁଦ୍ଧ ହେଉଛି ହେଲା, ତାପରେ ଗୁଡ଼ି ଉଡ଼ା ହେଉଛି, ଘୋଡ଼ା ଦୌଡ଼ ହେଉଛି, ସବୁ ଚିତ୍ର ଗୁଡ଼ିକରେ ରହିଛି। ପର୍ବପର୍ବାଣୀ କି କି ପର୍ବପର୍ବାଣୀ ମୁସଲମାନ ମାନେ ଏବଂ ଆମର ହିନ୍ଦୁମାନେ ପାଳନ କରୁଥିଲେ ସେ ବିଷୟରେ ଜାଣି। ମୁସଲମାନ ମାନେ ମହରମ, ଇଦ୍ ଓ ହିନ୍ଦୁମାନେ ଜନ୍ମ ଉତ୍ସବ, ନାମକରଣ, ମୁଣ୍ଡନ କର୍ମ। ମୁଣ୍ଡନ କର୍ମ କହିଲେ କ'ଣ ନା ଲଣ୍ଡା ହେବାଟା, ଜନ୍ମାଷ୍ଟମୀ, ଦୀପାବଳି, ଶିବରାତ୍ରି, ରାମନବମୀ ଆଦି ପର୍ବପର୍ବାଣୀ ପାଳନ କରୁଥିଲେ। ମୁସଲମାନ ମାନେ ମହରମ, ଇଦ୍ ଏଗୁଡ଼ିକ ପାଳନ କରୁଥିବା ସମୟରେ ଏଠି କରାଯାଉଛି ପିଲାମାନେ ରାକ୍ଷୀ ବନ୍ଧନ ଚାଲିଛି ନାଇଁ, ତ ଏହି ସମୟରେ ସେମାନେ ମୁସଲମାନ ମାନେ ମହରମ ଇଦ୍ ପାଳନ କରୁଥିବା ବେଳେ ଆମର ହିନ୍ଦୁର ପର୍ବ ରହିଛି ମୁଣ୍ଡନ କର୍ମ, ନାମକରଣ, ଜନ୍ମୋତ୍ସବ, ଜନ୍ମାଷ୍ଟମୀ, ତାପରେ ଦୀପାବଳି ଏଗୁଡ଼ିକ ସବୁ ପାଳନ କରୁଥିଲେ। ବର୍ତ୍ତମାନ ଆମେ ଆସିବା ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ। ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟରେ ବିଶେଷ ଉନ୍ନତି ସାଧିତ ହୋଇଥିଲା। ଆକବର ନିଜେ ନିରକ୍ଷର ଥିଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଆକବର ନିରକ୍ଷର ଥିଲେ, ସେ କିଛି ପାଠ ପଢି ନଥିଲେ, ଫିର୍ ବି ତାଙ୍କର ସାହିତ୍ୟ ପ୍ରତି ତାଙ୍କର ବହୁତ ଅନୁରାଗ ଥିଲା, ଆଗ୍ରହ ଥିଲା। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖି ମୋଗଲ ଯୁଗର ସାହିତ୍ୟକୁ ପରିପୃଷ୍ଟ କରିଥିଲେ। ନିଜ ନିଜର ଆତ୍ମଚରିତ କହିଲେ ନିଜ ବିଷୟରେ ଲେଖିକିରି ସେମାନେ ମୋଗଲ ସାମ୍ରାଜ୍ୟକୁ କ'ଣ କରିଥିଲେ, ପରିପୃଷ୍ଟ କରିଥିଲେ। କବିର ତୁଳସୀଦାସଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ ବେଶ ଜନପ୍ରିୟ ହୋଇପାରିଥିଲା। ଅନ୍ଧକବି ସୁରଦାସ ସୁରସାଗର ରଚନା କରିଥିଲେ। ରସ ଖାଁଙ୍କ ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ ପ୍ରେମ ବାଟିକା ପ୍ରସିଦ୍ଧ। କବିର ତୁଳସୀଦାସ ମଧ୍ୟ ବହୁତ ଜନପ୍ରିୟ ହୋଇପାରିଥିଲେ। ଜନପ୍ରିୟ କହିଲେ କ'ଣ ପିଲାମାନେ, ଜନ ଅର୍ଥ ଲୋକ, ପ୍ରିୟ ଅର୍ଥ ଭଲ ପାଇବା, ଯାହାକୁ ସମସ୍ତେ ଭଲ ପାଆନ୍ତି ତାଙ୍କୁ ଆମେ କହିବା ଜନପ୍ରିୟ। କବିର ତୁଳସୀଦାସଙ୍କ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଜନପ୍ରିୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, କଳା ଓ ସ୍ଥାପତ୍ୟ। ମୋଗଲ ବଂଶର ଜନପ୍ରିୟ ଶାସକ ଆକବର ଏବଂ ଶାହାଜାହାନଙ୍କ ପୃଷ୍ଠପୋଷକତା ଲାଭ କରି ସେହି ସମୟରେ କଳା ଓ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଶାହାଜାହାନଙ୍କ ରାଜତ୍ୱ କାଳ ମୋଗଲ କଳା ଓ ସ୍ଥାପତ୍ୟର ଯୁଗ ରୂପେ ପ୍ରସିଦ୍ଧ। ଆକବରଙ୍କ ସମୟର ଆଗ୍ରା ଦୁର୍ଗ, ଫତେପୁର ସିକ୍ରିର ରାଜପ୍ରାସାଦ ଆଦି ଲାଲ ପଥରରେ ନିର୍ମିତ ହୋଇଥିଲା।
କେଉଁଥିରେ ନା ଲାଲ ପଥରରେ ତିଆରି କରିଥିଲେ କିଏ ସେ ନା ଆକବର ମୋଗଲ ସମ୍ରାଟ ଆକବର ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନଙ୍କ ଅଦ୍ୱିତୀୟ କୀର୍ତ୍ତି ତାଙ୍କର ଅନ୍ୟାନ୍ୟ କୀର୍ତ୍ତି ଗୁଡ଼ିକ ମଧ୍ୟରୁ ମୋତି ମସଜିଦ ଲାଲ କିଲ୍ଲା ଜୁମା ମସଜିଦ ଆଦି ପ୍ରସିଦ୍ଧ ଯମୁନା ନଦୀ କୂଳରେ ଆମର ତିଆରି କରିଥିଲେ ଶାହଜାହାନ ତାଜମହଲ ତିଆରି କରିଥିଲେ କାହାର ମୁଁ ପୂର୍ବରୁ ତମକୁ କହିସାରିଛି ପିଲାମାନେ ତାଙ୍କର ପତ୍ନୀ ବା ତାଙ୍କର ସହଧର୍ମିଣୀ ମମତାଜଙ୍କ ଉଦ୍ଦେଶ୍ୟରେ ସେ କରିଥିଲେ ତାଜମହଲ ତିଆରି କରିଥିଲେ ଏବଂ ସେ ତାଜମହଲ ଆମର ଯୋଉ ସାତଟି ଆଶ୍ଚର୍ଯ୍ୟ ରହିଛି ସପ୍ତାଶ୍ଚର୍ଯ୍ୟ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ମଧ୍ୟ ଗୋଟିଏ ଏସବୁ କୀର୍ତ୍ତି ଇସଲାମ ଓ ଭାରତର କଳାଶୈଳୀରେ ନିର୍ମିତ ହୋଇଥିଲା ଏତଦ୍ ବ୍ୟତୀତ ହୀରା ମଣିମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ ବିଶ୍ୱବିଖ୍ୟାତ ମୟୂର ସିଂହାସନ ହୀରା ମଣିମୁକ୍ତା ଖଚିତ ମୟୂର ସିଂହାସନକୁ ଶାହଜାହାନ ନିର୍ମାଣ କରିଥିଲେ ବର୍ତ୍ତମାନ ଆମେ ଜାଣିଲା କଳା ଓ ସ୍ଥାପତ୍ୟ ବିଷୟରେ ତମକୁ କେତୋଟି ପ୍ରଶ୍ନ ପଚାରିବି ଆମେ ଏତେ ବିଷୟରେ ପଢ଼ିସାରିଲା ଆମେ ଜାଣିଲା ବର୍ତ୍ତମାନ କେତୋଟି ପ୍ରଶ୍ନ ପଚାରିବି ପିଲାମାନେ ତମମାନଙ୍କୁ ଶୂନ୍ୟ ସ୍ଥାନ ପୂରଣ କର ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ବ୍ୟାସ ଥିଲା କଣ ପିଲାମାନେ ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ବ୍ୟାସ ଥିଲା ଆଉଥରେ ଭେରି ଗୁଡ୍ ବଢିଆ ହଁ ହଁ ବହୁତ ବଢିଆ ଠିକ ଉତ୍ତର ଦେଇଛ ପିଲାମାନେ ଧନ୍ୟବାଦ ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ଥିଲା ପ୍ରଶ୍ନ ନମ୍ବର ଦୁଇ ବ୍ୟାସକୁ ନେଇ ପ୍ରଗୁଣା ଗଠିତ ହୋଇଥିଲା କୁହ ପିଲାମାନେ କୁହ ପିଲାମାନେ ବ୍ୟାସକୁ ନେଇ ପ୍ରଗୁଣା ଗଠିତ ହୋଇଥିଲା ବା ଗଠିତ ହୋଇଥିଲା ସରକାର ଗଠିତ ହୋଇଥିଲା ପ୍ରଗୁଣା ଗଠିତ ହୋଇଥିଲା ପ୍ରଗୁଣା କାହାକୁ ଆମେ ଗ୍ରାମାଞ୍ଚଳକୁ ଫେରିଯିବା କାହାକୁ କାହାକୁ ନେଇ ଗଠିତ ହେଇଥିଲା ପିଲାମାନେ ପ୍ରଗୁଣା ଗ୍ରାମ ଗ୍ରାମକୁ ନେଇ ପ୍ରଗୁଣା ଗଠିତ ହୋଇଥିଲା ପ୍ରଶ୍ନ ନମ୍ବର ତିନି ମୁସଲମାନ ସମାଜ ବ୍ୟାସଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ପିଲାମାନେ ତମକୁ ବୁଝେଇଛି ମୁସଲମାନ ସମାଜ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ବ୍ୟାସଟି ଶ୍ରେଣୀ କୁହ ପିଲାମାନେ ଥ୍ୟାଙ୍କ ୟୁ ଭେରି ଗୁଡ୍ ଭେରି ଗୁଡ୍ ବଢିଆ ଉତ୍ତର ଦେଇଛ ଭେରି ଗୁଡ୍ ମୁସଲମାନ ସମାଜ ଚାରିଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ଏଇ ଜାଗାରେ ତମକୁ ଆଉ ଥରେ ସୂଚିତ କରିଦଉଛି ପ୍ରଥମେ ଥିଲେ କିଏ ସମ୍ରାଟ ବା ରାଜା ଥିଲେ ଦ୍ୱିତୀୟରେ ଥିଲେ କିଏ ସମ୍ଭ୍ରାନ୍ତ ଶ୍ରେଣୀ ବା ଧନୀ ଶ୍ରେଣୀ ତୃତୀୟରେ ଥିଲେ କିଏ ପିଲାମାନେ ମଧ୍ୟବିତ୍ତ ଶ୍ରେଣୀ ଏବଂ ଚତୁର୍ଥରେ ଥିଲେ ସର୍ବନିମ୍ନ ଶ୍ରେଣୀ ଚାରିଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ଭେରି ଗୁଡ୍ ପ୍ରଶ୍ନ ନମ୍ବର ଚାରି ଶାହଜାହାନ ବିଶ୍ୱବିଖ୍ୟାତ ବ୍ୟାସ ସିଂହାସନ ନିର୍ମାଣ କରିଥିଲେ ପିଲାମାନେ ଶାହଜାହାନ ବିଶ୍ୱବିଖ୍ୟାତ ବ୍ୟାସ ସିଂହାସନ ନିର୍ମାଣ କରିଥିଲେ ପିଲାମାନେ କୁହ କୁହ ଭେରି ଗୁଡ୍ ପ୍ଲିଜ୍ ଆନ୍ସର୍ କୁହ ପିଲାମାନେ ଶାହଜାହାନ ବିଶ୍ୱବିଖ୍ୟାତ ବ୍ୟାସ ସିଂହାସନ ସେ ନିର୍ମାଣ କରିଥିଲେ ଭେରି ଗୁଡ୍ ବହୁତ ବଢିଆ ଉତ୍ତର ଦେଇଛ ପିଲାମାନେ ଶାହଜାହାନ ବିଶ୍ୱବିଖ୍ୟାତ ଡ୍ୟାସ ସିଂହାସନ ନିର୍ମାଣ କରିଥିଲେ ମୟୂର ସିଂହାସନ ବର୍ତ୍ତମାନ ଆମେ ଆଉ କେତୋଟି ପ୍ରଶ୍ନ ତମକୁ ପଚାରିବି ଔରଙ୍ଗଜେବଙ୍କ ପିତାଙ୍କ ନାମ କଣ ତମକୁ କୁହାଇଛି ପିଲାମାନେ ଔରଙ୍ଗଜେବଙ୍କ ପିଲାମାନେ ଶାହଜାହାନ ହଁ ହଁ ଭେରି ଗୁଡ୍ ଠିକ ଅଛି ଶାହଜାହାନ ଶାହଜାହାନ ହେଲେ ଔରଙ୍ଗଜେବଙ୍କ ପିତା ପ୍ରଶ୍ନ ନମ୍ବର ଦୁଇ ଔରଙ୍ଗଜେବ ହିନ୍ଦୁମାନଙ୍କ ଉପରେ କେଉଁ କର ବସେଇଥିଲେ ସେ ତ ନିଷ୍ଠୁର ରାଜା ଥିଲେ ନା ହେଲା ନିଷ୍ଠୁର ରାଜା ସେ ଥିଲେ କିଏ ସେ ଔରଙ୍ଗଜେବ ହିନ୍ଦୁମାନଙ୍କ ଉପରେ କର ଦୁଇଟା ବସେଇଥିଲେ କଣ ପିଲାମାନେ କୁହ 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 ପିଲାମାନେ କେଉଁ କର ବସେଇଥିଲେ ହିନ୍ଦୁମାନଙ୍କ ଉପରେ ହଁ ଜିଜିଆ କର ଓ ତୀର୍ଥଯାତ୍ରୀ କର ସେ ବସେଇଥିଲେ କେଉଁ କର ବସେଇଥିଲେ ପିଲାମାନେ ଔରଙ୍ଗଜେବ ହିନ୍ଦୁମାନଙ୍କ ଉପରେ ଜିଜିଆ କର ଓ ତୀର୍ଥଯାତ୍ରୀ କର ବସେଇଥିଲେ ଭେରି ଗୁଡ୍ ପ୍ରଶ୍ନ ନମ୍ବର ତିନି ସେ କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ସେ କହିଲେ କିଏ ନା ଔରଙ୍ଗଜେବ ଔରଙ୍ଗଜେବ କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ପିଲାମାନେ କୁହ କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ କେଉଁ ଖ୍ରୀଷ୍ଟାବ୍ଦରେ
औरंगजेब से कहले औरंगजेब केउ ख्रिस्टाब्द रे से मृत्यु वर्णन कर वेरी गुड बहुत बढ़िया हां वेरी गुड बहुत बढ़िया उत्तर दे छ 1707 ख्रिस्टाब्द रे से मृत्यु वर्णन करे प्रश्न नंबर 4 तुम मतरे जने शासक तार पड़ोसी राज्य मानक सह किपरि संपर्क रखिबा उचित तुमे किभली संपर्क रखिदा पिला माने तुम सांग मानक सहित तुम घरे माँ बापा भाई भौनी समाज रे सब बेले तुमे किभली संपर्क रखिथा भल संपर्क रखिथा ना कि झगड़ा करूथा नाही आमे नेगेटिव बारे जीवा नै आमे भल संपर्क सबले रखिबा कुह कह पिला माने तुम मतरे जने शासक तार पड़ोसी राज्य मानक सह किपरि संपर्क रखिबा उचित संपर्क अर्थात भल संपर्क रखिबा उचित प्रश्न नंबर 5 शासन रो सुपरिचालना पई अकबर तांको साम्राज्य को केतोटी सुबा बा प्रदेश रे विभक्त करथिले अकबर जेतु जने श्रेष्ठ शासक थिले सुशासक थिले तांकर साम्राज्य को माने सुपरिचालना करबा पई शासन रो सुपरिचालना करबा पई केतोटी सुबा बा प्रदेश रे विभक्त करथिले पिला माने शासन सुपरिचालना पाई अकबर तांको साम्राज्य को 15 सुबा बा प्रदेश रे विभक्त करथिले ठीक अछि नेक्स्ट प्रश्न मुसलमान माने भोजन रे केउ प्रकार खाद्य ग्रहण करथिले तमे पिक्चर भी देखि छ तुमको बुझेबी बढ़िया कर मुसलमान माने भोजन रे क्यों प्रकार खाद्य ग्रहण कर मुसलमान माने भोजन रे भात रुटी एवं विभिन्न प्रकार मांस खाद्य रूपे ग्रहण करथिले वेरी गुड बहुत बढ़िया उत्तर दे पिला माने थैंक यू वेरी गुड थैंक यू मुसलमान माने भोजन रे क्यों प्रकार खाद्य ग्रहण करथिले ना भात रुटी विभिन्न प्रकार मांस से भोजन रे खाद्य रूपे ग्रहण कर तमे भी खाओ ना खाओ कि नहीं परवर्ती पर्याय को जीवा एते सब पढ़ी सारा पर तम मान को किसी गृह कार्य देवी होमवर्क देवी ना तमे ताकु घरे करिवो घरे करिकि आने के तमरो स्कूल रे गुरुमा गुरुजी मान को सार मान को मैडम मान को देख थैंक यू मैडम थैंक यू विभिन्न ऐतिहासिक कीर्ति फटोचित्र संग्रह करी आल्बम टीए प्रस्तुत कर कौन कर विभिन्न प्रकार ऐतिहासिक कीर्ति फटोचित्र संग्रह करी जमती आम पढ़ला मोगल साम्राज्य शाहजहान जहांगीर अकबर ए मानकर विभिन्न प्रकार फटोचित्र से मानकर खाद्यपेय मोगल शासन समय खाद्यपेय पर्वपर्वाणी परिधान बा पोशाक ये सब विषय तुम फटो गुड़िक संग्रह कर आलबम टे प्रस्तुत है पिला मैंने एगुड़ी आलबम टे प्रस्तुत कर तुम स्कूल आनिकी गुरुजी गुरुमा को देख वेरी गुड थैंक यू